ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଗତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କିଛି ବ୍ୟୁଟି ଟିପ୍ସ ଉପରେ ଦେଖେଇଥିଲି, ଯେଉଁଟାକି କହିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି 5ଟା ବ୍ୟୁଟି ଟିପ୍ସ। ମୁଁ ଆଫ୍ଟର ମୁଁ ଗୋଟେ ବ୍ୟୁଟିସିଆନ୍ ଆଉ ତା ସହିତ ମଧ୍ୟ ଗୋଟେ ହାଉସ୍ ୱାଇଫ୍। ଆଉ ଖାଲି ବ୍ୟୁଟି ଉପରେ ମୁଁ କହିବା ପାଇଁ ଚାହୁଁନି, ମୁଁ କିଛି ଘରୋଇ ଜିନିଷ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି। ଯେମିତିକି ରହିଲା ଆମର ହୋମ୍ ଟିପ୍ସ, ମାନେ ବାସ୍ତୁ ବିଷୟରେ, ଆଉ ଯେଉଁଟାକି ଗୃହିଣୀମାନଙ୍କର କାମରେ ଆସିବ। ଆଉ ମୁଁ ବ୍ୟୁଟିସିଆନ୍ ସହିତ ଗୋଟେ ଗୃହିଣୀ ମଧ୍ୟ, ଆଉ ଘରକରଣା ବିଷୟରେ ମଧ୍ୟ ମୁଁ ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ବାସ୍ତୁ ବିଷୟରେ ଟିକେ କିଛି କହିବି, ଯେଉଁଟାକି ଆମ ଲେଡ଼ିଜ୍ ମାନଙ୍କର ରୋଷେଇ ଘରରୁ ଷ୍ଟାର୍ଟ ହୋଇଥାଏ। ରୋଷେଇ ଘରରେ ଆମର ସକାଳରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଆମେ ସବୁ କାମ ଆମର ରୋଷେଇ ଘରେ ହିଁ ଥାଏ। ତ ଆମର ଦିନଟା ଆରମ୍ଭ ହୁଏ ରୋଷେଇ ଘରରେ ଆଉ ଦିନଟା ଶେଷ ବି ହୁଏ ରୋଷେଇ ଘରରେ। ଯେହେତୁ ଆମେ ଯେତେବେଳେ ସକାଳୁ ଉଠିବା, କିଚେନକୁ ଯିବା, କିଚେନ ଝାଡ଼ୁ ମାରିବା, ପିଲାମାନଙ୍କ ପାଇଁ ଟିଫିନ୍ ବନେଇବା କି ଘର ସମସ୍ତଙ୍କ ପାଇଁ ଟିଫିନ୍ ବନେଇବା, ଲଞ୍ଚ ବନେଇବା, ତାପରେ ଡିନର୍ ବନେଇବା, ଡିନର୍ ବନେଇ ସାରିଲା ପୁଣି ପୁଣି ରୋଷେଇ ଘରକୁ ସଫା କରିବା, ଏହିସବୁ କାମ ଆମର ନିତିଦିନିଆ କାମ ଚାଲିଥାଏ। ତ ଆମେ କିଛିଟା ଜାଣିବାକୁ ଦରକାର ନିହାତି, ଯେଉଁଟାକି ବାସ୍ତୁ ଉପରେ। ରୋଷେଇ ଘରର ପ୍ରଥମେ ରୋଷେଇ ଘରଟା ଆମେ କେଉଁ ଜାଗାରେ ରହିବା ଦରକାର? ପ୍ରଥମେ ରୋଷେଇ ଘରଟା ଆମର ଆମର ଇଷ୍ଟରେ ଯେତେବେଳେ ଆମର ରୋଷେଇ ଘର ରହୁଛି, ସେଇଟା କୁହନ୍ତି ଆଗ୍ନେୟ କୋଣ। ମାନେ ଆମର ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟରେ ରୋଷେଇ ଘର ରହିଲେ ତାହା ବହୁତ ଭଲ ଆଉ ଶୁଭ ଫଳ ବି ଦେଇଥାଏ। ଆପଣଙ୍କର ଯେକୌଣସି ବି ଗୋଟେ ମାନେ ଅଶାନ୍ତି ହଉ କିମ୍ବା କୌଣସି ବି ପ୍ରୋବ୍ଲେମ୍ ହଉ, ଯଦି ରୋଷେଇ ଘର ଆପଣ ସାଉଥ୍ ଇଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଏହା ଭଲ ଫଳ ଦେଇଥାଏ। ଦକ୍ଷିଣ ଓ ପଶ୍ଚିମ ଦିଗରେ ରୋଷେଇ ଘର ଦ୍ୱାରା ଅଶାନ୍ତି ହୋଇଥାଏ, କ୍ଲେଶ ହୋଇଥାଏ, ଝଗଡ଼ା ହୋଇଥାଏ, ଆର୍ଥିକ ସଙ୍କଟ ଦେଖାଯାଇଥାଏ। ଯଦି ଆପଣଙ୍କ ରୋଷେଇ ଘର ଉତ୍ତର ଦିଗକୁ ରୋଷେଇ ଘର ରହୁଛି, ତାହେଲେ ଅମଙ୍ଗଳ ହୋଇଥାଏ ଆଉ ଆର୍ଥିକ ସଙ୍କଟ ମଧ୍ୟ ହୋଇଥାଏ। ରୋଷେଇ ଘର ଯେତେବେଳେ ଆପଣ କରୁଛନ୍ତି, ସବୁବେଳେ ଦେଖିବେ ଆପଣଙ୍କ ରୋଷେଇ ଘରଟା ଆପଣ ସାଉଥ୍ ଇଷ୍ଟରେ ରହିବା ଦରକାର। ରୋଷେଇ ଘରେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆପଣଙ୍କ ଫେସ୍ଟା ଆଇଦର ପୂର୍ବ ଆଡ଼େ ରହିବା ଦରକାର, ନହେଲେ ଉତ୍ତର ଆଡ଼କୁ ରହିବା ଦରକାର। ଏହାଦ୍ୱାରା ବହୁତ ଭଲ ଶୁଭ ଫଳ ଦେଇଥାଏ। ରୋଷେଇ ଘର କାନ୍ଥକୁ ଲାଗିକି ଆପଣ କେବେ ବି ଟଏଲେଟ୍ କରିବେ ନାହିଁ। ଟଏଲେଟ୍ କରିବା ଦ୍ୱାରା ଆପଣଙ୍କର ଘରେ ସବୁବେଳେ ଅମଙ୍ଗଳ, ଅଶାନ୍ତି ହୋଇଥାଏ ଆଉ ପିଲାମାନଙ୍କ ଦେହ ଉପରେ ପ୍ରଭାବ ପଡ଼ିଥାଏ, ନିଜ ଦେହ ଉପରେ ବି ପ୍ରଭାବ ପଡ଼ିଥାଏ। ଘରେ ଯଦି କୌଣସି ବୃଦ୍ଧ ବୟସ୍କ ଅଛନ୍ତି, ତାଙ୍କ ଉପରେ ବି ପ୍ରଭାବ ପଡ଼ିଥାଏ। କାନ୍ଥକୁ କେବେ ବି ଲାଗିକି ଟଏଲେଟ୍ କରିବେ ନାହିଁ। ତାପରେ ଆମର ରହିଲା, ରୋଷେଇ ଘରେ ଆପଣ କେବେ ବି ଠାକୁରଙ୍କ ଫଟୋ ରଖିବେ ନାହିଁ। ଯେକୌଣସି ଗୋଟେ ଫୁଲ ଗଛ ରଖିଦେଲେ ଛୋଟ, ମାନେ ଆମର ଯେଉଁ ଘରେ ସଜୁଛନ୍ତି, ଛୋଟ ଛୋଟ ଗଛ ଗୁଡ଼ାକ ଲଗାଉଛନ୍ତି, ସେଗୁଡ଼ାକ ଲଗାଇ ପାରିବେ। ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ରୋଷେଇ ଘରେ ଡଷ୍ଟବିନ୍ କେବେ ବି ରଖିବେ ନାହିଁ। ଏହିପରି ଆପଣ କେତୋଟି ଜିନିଷକୁ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନଟା ବହୁତ ଶାନ୍ତିରେ କଟିବ। ଆଉ ରୋଷେଇ ଘରେ ହିଁ ଆମର ବହୁତ କିଛି ବାସ୍ତୁ ଦୋଷ ବି ରହିଯାଇଥାଏ, ଯାହା ଆମେ ଜାଣିପାରୁନୁ। ରୋଷେଇ ଘରେ କେବେ ବି ଭୋଜନ କରିବେ ନାହିଁ। ଆଉ ଭୋଜନ କରିବା ବେଳେ ଆପଣଙ୍କ ମୁହଁଟା ସବୁବେଳେ ଇଷ୍ଟ ନହେଲେ ନର୍ଥ ଆଡ଼େ ରହିବା ଦରକାର। ଏହିପରି କେତେଟା ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ ଉତ୍ତର ଦିଗକୁ ଭୁଲରେ ବି ରୋଷେଇ ଘର କରନ୍ତୁ ନାହିଁ। ଆଉ ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସଙ୍କଟ ବି ହେଇଥାଏ। ଆଗକାଳ ଲୋକମାନଙ୍କର କ'ଣ ବାସ୍ତୁ କିଛି ଦେଖୁନଥିଲେ, ସେମାନେ ଯେମିତି ସେମିତି ଘର ବନେଇ ଦେଉଥିଲେ। କିନ୍ତୁ ଏବେ ଯେଉଁ ଆମର ଏବେର ଯେଉଁ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ବାସ୍ତୁ ଦେଖୁଛନ୍ତି। ଫାଷ୍ଟ ଅଲ୍ ତ ରୋଷେଇ ଘରଟାକୁ ସମସ୍ତେ ଧ୍ୟାନ ଦେଉଛନ୍ତି। ଏହିସବୁ କରିବା ଦ୍ୱାରା ଘରେ ମଙ୍ଗଳ ହେଇଥାଏ ଆଉ ସମସ୍ତଙ୍କର ମାନେ ଲାଇଫଷ୍ଟାଇଲଟା ମଧ୍ୟ ବହୁତ ସୁରୁଖୁରୁରେ କଟିଥାଏ। ତ ଏହିପରି କିଛିଟା ଟିପ୍ସ ମୁଁ ଯାହା ଜାଣିଥିଲି, ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ ଜଣାଇବେ, ମୋ ଭିଡ଼ିଓଟି କେମିତି ଭଲ ଲାଗିଲା କି ନାହିଁ। ଏମିତି ଆଉ କିଛି କିଛି ଟିପ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ବହୁତ ଗୁଡ଼ିଏ ବ୍ୟୁଟି ଟିପ୍ସ ଆଉ ଏ ଘରୋଇ ଟିପ୍ସ ବି ଜାଣିପାରିବେ। ତ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।